ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜିର ମିନି ବ୍ଲଗ୍କୁ ସ୍ୱାଗତ। ଆଜି ଟିକେ ମୁଁ ପରିବା ଆଣିବାକୁ ବାହାରି ପଡ଼ିଲି ବା। ସ୍ୱାମୀଙ୍କୁ କ'ଣ ପାଇଁ ପରିଶାନ କରିବା, ନିଜେ ବଜାରକୁ ଯାଇ ଆଣିଦେବି। ଆଉ ତାପରେ ଦେଖନ୍ତୁ, ଗଲାବେଳେ ମୁଁ ଦେଖିଲି ଏମାନଙ୍କୁ ଆରାମରେ ବସିଛନ୍ତି। ଛେଳି ଗୁଡ଼ାକୁ ମାରିକି କ'ଣ ମିଳୁଛି କେଜାଣି ମଣିଷମାନଙ୍କୁ? କାର୍ତ୍ତିକ ମାସଟା ତ ଛାଡ଼ି ଦେଇଛନ୍ତି, ପୁଣି ଛାଡ଼ ଖାଇରେ କେତେ କେତେ ନା ନିର୍ଦ୍ଦୟ ଛେଳିକୁ ମାରିବେ। ଛାଡ଼ନ୍ତୁ, ଆମେ ତ ଭେଜିଟେରିଆନ୍। ଆଉ ଦେଖନ୍ତୁ, ଏତେ ହାଲିଆରେ ଆସିଲି ଯେ ଟିକେ ଥମ୍ସ ଅପ୍ କାଢ଼ିକି ପିଇଲି। ଅଧା ତ ସରେଇ ଦେଇଛନ୍ତି ମୋ ସ୍ୱାମୀ, ଯାହା ଟିକେ ବଞ୍ଚିଥିଲା ସେଇଟାକୁ ଟିକେ ଆରାମରେ ପିଇଲି। ଓହୋ, ଜୀବନ ବଞ୍ଚିଲା ଏମିତି ଲାଗିଲା ଲୋ ମା ଖରାରେ। ଦେଖନ୍ତୁ, ଭାତ ବନେଇ ଦେଇଥିଲି, ଡାଲିଟାକୁ ଟିକେ ସିଝେଇକି ରଖିଦେଇଥିଲି, ତାହିଁରେ ଦୁଇଟା ଆଳୁ ପକେଇ ଦେଇଥିଲି ବା। ପରିବା ନଥିଲା ତ ଆଳୁ ଟିକେ ସିଝେଇ ଦେଇଥିଲି ଆଉ ଆଳୁ ଦଳା ଟିକେ କରିବି। ଆଉ ଦେଖନ୍ତୁ, ଡାଲିଟାକୁ ବଘାରି ଦେଇଥିଲି। ମୋର ଡାଲି ଫୁଟେଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆଣିଥିବା ପରିବା ଯାହା ଯୋଉ ରଖିନଥିଲି ବା, ସେ ଯାହା ଫ୍ରିଜରେ ଆଉଥରେ ସଜେଇ ରଖିଲି ବା। ସଜେଇ ରଖିଲା ପରେ ଏତେ କାମ କଲି କି ବା ପୁରା ହାଲିଆ ହେଇଗଲି। ଓହୋ, କି କଷ୍ଟ! ଦେଖନ୍ତୁ, ତାପରେ ଗୋଟେ ଆଇସ୍କ୍ରିମଟି କାଢ଼ିଦେଲି ବା, କାଢ଼ି ଟିକେ ଖାଇଲି। ଷ୍ଟ୍ରବେରୀ ଫ୍ଲେଭର ଆଇସ୍କ୍ରିମଟା ଥିଲା, ବଢ଼ିଆ ଲାଗୁଥିଲା, ପୁରା ଟେଷ୍ଟି ଟେଷ୍ଟି। ଏନି ଖରା ଗରମରେ ଆଇଅ, ଏନି ଥଣ୍ଡା ଥଣ୍ଡା ଆଇସ୍କ୍ରିମ ଟିକେ ଖାଇଅ, ମସ୍ତ ଲାଗିଲା। ଦେଖନ୍ତୁ, ଆଳୁ ସିଝେଇ ଯେଉଁ ରଖିନଥିଲି ବା, ତାହିଁରେ ଟିକେ ଲୁଣ ପକେଇଦେଲି, ଟିକେ ସୋରିଷ ତେଲ ପକେଇଦେଲି। ଆଉ ସୋରିଷ ତେଲ ପକେଇଲା ପରେ କଞ୍ଚା ପିଆଜ ଆଉ ଦୁଇଟା କଞ୍ଚା ଲଙ୍କା ପକେଇଦେଲି ବା, ଟିକେ ରାଗ ରାଗ ଭଲ ଲାଗିବ। ସବୁକୁ ଦଳା ଦଳି କରିଦେଲି। ଚକଟା ଚକଟି କଲା ପରେ ଦେଖିବେ ପୁରା ଆଳୁ ଦଳାଟା ହେଇଗଲା। ତାପରେ ମୋତେ ନାଇଁ କି ଦହି ଆଳୁ ଟିକେ ଇଚ୍ଛା, ତ ଦହି ଟିକେ ପକେଇକି ଆଳୁଟାକୁ ଚକୁଡ଼ିଲି। ଦହି ଆଳୁ ଚକୁଡ଼ା ତ ଏତେ ଟେଷ୍ଟି ଥିଲା, ମୋତେ ବି କହିବା ସମୟରେ ଲାଳ ଗଡ଼ୁଛି, ଏତେ ବଢ଼ିଆ ଲାଗୁଥିଲା। ଏଇ ବା ଭାତ ସାଙ୍ଗରେ ଆମେ ହଜବେଣ୍ଡ ୱାଇଫ୍ ବସି ଉଡେଇ ଦେଲୁ ବା, ମିକ୍ସଚର, ଭାତ, ଡାଲି।